ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରଦେଶରୁ ଅନେକ ସଂଖ୍ୟାରେ ଲୋକମାନେ ଅଯୋଧ୍ୟା ନଗରୀକୁ ଆସୁଛନ୍ତି। ସେମାନଙ୍କର ଭାବରେ କେଉଁ ନା କେଉଁଠି ମନରେ ଶ୍ରୀ ରାମଲାଲାଙ୍କ ପ୍ରତି ସେହି ଭାବନା ରହୁଛି। ମୋ ସହିତ ଅଛନ୍ତି ସେମିତି କିଛି ବଙ୍ଗାଲରୁ ଆସିଥିବା ଲୋକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ ସାହେବ ଆପ କାଁ ସେ ଆଏ ହେଁ? ମୋ କଲିକତା ରହୁଛି, ମୋ ମାତୃଭାଷା ହିନ୍ଦୀ ଅଛି, ମୋ ଏମିତି କାଶୀର ଛେଲେ ଅଛି, କିନ୍ତୁ ତିନି ଜନ୍ମ ଥେକେ ମୋ ଓଡ଼ି କଲିକତା ରହୁଛି। ମୋ ବାଡ଼ିତେ ଓଡ଼ିଆ ଉତ୍କଳ ଭାଷୀ ବହୁ ରହୁଥିଲା, ଉତ୍କଳ ଭବନ ଅଛି ସେଇଠି, ତାଇ ବୋଲେ ମୋ ସମ କଥା ବୋଲି ବୋଲିକି ମୋ ଓଡ଼ିଆ ଶିଖିଗଲା। ଏଖଣ ସେ ଭାଇ ଟିଭି କଥା କହୁଛି, ତ ମୋ ବୋଲେ ଓଡ଼ିଆ ଜାଣୁଛି, ତ ମୋ ଶଶୀ ଭାଇଆ ଓଡ଼ିଆ ଜାଣିଛି, ପଙ୍କଜ ଚୌଧୁରୀ ସେ ଓଡ଼ିଆ ଜାଣିଛି, ତ ଏ ବୋଲେ ଏଇଠି ଓଡ଼ିଆ କ'ଣ ନାହିଁ? ମୋ ଡିବେଟ୍ ନିବ, ତମ ବୋଲେ ମୋ କହୁଥିବ, ବୋଲେ ତମ କେଉଁଠି କହିବ ତମ ଓଡ଼ିଆ ନାହିଁ? ବୋଲେ ମୋ ଓଡ଼ିଆ ନାହିଁ, ତମକୁ କହୁଥିବ ଯେ କଥା ଏ ଅଛି। ମୋ 1980 ଅଯୋଧ୍ୟା ଆସି ପ୍ରଥମ ବାର ସ୍କୁଲ ଲାଇଫର ସେ ଟାଇମ୍ ଏଇଠି ଉମା ଭାରତୀ ମୋତେ ଶପଥ ଲାଗିଥିଲା କି ସଗନ୍ଧର ଆମେ ଖାଉଛି ମନ୍ଦିର ଏଇଠି ବନାଇବ। ସେ ସମସ୍ତକୁ ନେଇ ମୋ ସ୍କୁଲ ଲାଇଫ ଟିକେ ନିଏ କଲେଜ ଥିଲେ। ଆଜ ମୋ ଝିଅ ଗୋଟେ ଅଛି, ଗୋଟେ ପିଲା ଅଛି, ଝିଅ ବିକମ୍ ସେକେଣ୍ଡରୀ ହେଇଗଲା, କିନ୍ତୁ ମୋ ଆଜି ଅବଧି ଅଯୋଧ୍ୟାର କାର୍ଯ୍ୟକ୍ରମ ପେସେଣ୍ଟ କେଉଁଠି ରହିଲା ନା, ପ୍ରତ୍ୟେକ ବର୍ଷର ଦୁଇବାର ତିନିବାର ଏଇଠି ଆସୁଛି। ଆଜ ମୋର ବନ୍ଧୁ 1990 ସେ ଏଇଠି କାର୍ ସେବାତେ ଦୁଇ ପୁଲିସ ବିଭାଗ ଲୋକ ତାକେ ଗୁଲି କରିଲା। ଆଜକେ ମୋର ଗୌରବ ବହୁ ଉଲ୍ଲାସ ଅଛି, ଠାକୁର ଜଗନ୍ନାଥଙ୍କୁ ମୁଁ ସ୍ମରଣ କରୁଛି। ଏଇଠି ଏଖନ ଯେତେ ପୁଲିସ ଅଛି, ଗୋଟେ ଏକଟା ପୁଲିସକୁ ମୁଁ କହୁଛି ଜୟ ଶ୍ରୀରାମ, ସେ ଉତ୍ତର ଦେଉଛି ଜୟ ଶ୍ରୀରାମ। ସେଇ କଥା 1990 ଥିଲା, ସେଟା ଜୟ ଶ୍ରୀରାମ କହିଲେ ସେ ମୋର ଗାଣ୍ଡି ଫଟାଇ ଦେଇଛି, ମାରିକି ମାରିକି ମୋର ଗାଣ୍ଡି ଫଟାଇଛି। ଏଖନ ମୋ ଏ କମରେ ଏତେ ବ୍ୟଥା ଅଛି, ହାଉ ବ୍ୟଥା ଅଛି, ମୋ ସେଇ ବୋଲା ଇଏ ପରିବର୍ତ୍ତନ ଅଛି, ପରିବର୍ତ୍ତନ ଆସି ଯାଇଛି, ଭାରତୀୟ ପରିବର୍ତ୍ତନ ଆସିଛି। ରାମ କେଉଁଠି ନା କେଉଁଠି ଅଛି, ରାମ ସଂଘର୍ଷ ଥିଲା, ରାମ ତେଜ ଥିଲା, ରାମ ରାଜାଉ ଥିଲା, ରାମ ପ୍ରଜାଉ ଥିଲା, ରାମ ଏକଟା ସଂଘର୍ଷ ଥିଲା, ରାମର ଜୀବନୀ ଦୌଡ଼ ଗୋଟେ ପଡ଼ କଣ କଣ ଯେଇଠି ଯାଇବି ତୋଠି ତମ ରାମେ ନାମେ, ତମ ଧର୍ମ ଯା ରାମେ କଟକ, ପରିବାର ଯା ରାମେ ଶରଣ କର, ବେପାରୀ କର ରାମେ ଶରଣ, ଯୁଦ୍ଧ କର ତ ରାମ ଟିକେ ରାବଣ ମୁକ୍ତି ହେଲା, ରାବଣ ଜାଣିଥିଲା ମୋ ମୁକ୍ତି ରାମ ତୁକ ହବ, ତାଇ ବୋଲ ସେ ଟାଇମେ ସେ ପ୍ରହିତ ହୋଇ କହିଲା ମୋ ରାବଣ ପୂଜା କରିବ। ସେ ରାମ କହିଲା ଗୋଟେ ରାମର ବନ୍ଧୁ କହିଲା ରାବଣ ସହ ତମ ତ ପଣ୍ଡିତ ବିଦ୍ୱାନ ଅଛି, ରାମ ତ ଯୁଦ୍ଧ ଜନା ତମ ପ୍ରସ୍ତାବ କରଜନା ଯୁଦ୍ଧ କରା ୟଜ୍ଞ କରୁଛି, ତାହା ତ ସୀତା ନାହିଁ ବୋଲେ ସମବିଧା କରାମ। ତ ସେଇଠି କଥା ହଉଛି କି ଗୋଟେ ବ୍ରାହ୍ମଣ ଲୋକ ଯଦି କୌଣସି ଗୋଟେ ପୂଜା କରୁଛି ସେ ସମସ୍ତ ସାମଗ୍ରୀ ରାବଣ ରାମଣ ବଚନ ଦେଲା କି ମୋ ତମ ଜୋଡ଼ା ଆଣିବ, ସୀତାକେ ନେଇ ଆସିଲ ଶ୍ରୀଲଙ୍କା ଟିକେ ସେଇଠି ନେଇକି ପୂଜା କରାଇଲେ, ସେ ରାବଣ ଜାଣୁଛି ସେ ରାମର ଝିଅ ଅଛି ସୀତା, ସେ ମୋତେ ହତ୍ୟା କରିବି ମୋର ମୁକ୍ତି ପାଇବ, ତାଇ ବୋଲ ସେଇ ଟାଇମ ସେଇ କଲି ଯୁଗେ ସେଇ ସତ ଯୁଗ ଯିଏ ଝିଅ ଯୁଗ ଛିଲ ସେଇ ଟାଇମ ରାବଣ ନିଜର ମୁକ୍ତି ଜନ୍ନ ସେ ରାମ ସୀତାକେ ନିଏ ପୂଜା କରିଲା, ୟଜ୍ଞ କରାଲା, ସମସ୍ତ ଯଜ୍ଞ କରେ ଦକ୍ଷିଣା ଯଖନ ଚାହିଁଲ ସେ କହିଲା ରାମ କି ମୋ ଦକ୍ଷିଣା ବୋଲେ ଦକ୍ଷିଣା ଯଖନ ଚାହିଁବ ତଖନ ତୁ ମୁଁ ଦେବି, ତାଇ ବୋଲ ଆବା ସୀତାକେ ଆବା ରାବଣ ଲଙ୍କା ନେଇଗଲା। ସେ କି ବୋଲବେ ଆଜ କିତନେ ଖୁସ୍ ହେ ଆପ ଅଯୋଧ୍ୟାରେ ରାମ ମନ୍ଦିର ଦେଖିଏ। ଆମ 1990 ମେ କାର ସେବା ମେ ଆଏ ଥେ ଔର ଉସ ସମୟ ହମାରେ ଦୋ ଭାଇ କୋ ୟହାଁ ବଳିଦାନ ଦେନା ପଡ଼ା ଥା, ଓ ମେରେ ସେ 15 ସାଲ ଛୋଟେ ଥେ ଔର ମେରେ ସାମନେ ମେ ମେରେ ମିତ୍ର ଛୋଟେ ଭାଇ ସମଝ ଲିଏ, ମିତ୍ର ସମଝ ଲିଏ, ବଚ୍ଚେ ସମଝ ଲିଏ, ଯୋ ଥେ ଓ ଆଜ ଉନକି ଆତ୍ମା ୟେ ଦୃଷ୍ଟ ଦେଖେ ବହୁତ ଗର୍ବ ଥେ। ହମ ଲୋଗ ୟହାଁ ଆଏ ହେଁ 70-80 ଆଦମୀ ହମ ଲୋଗ ଆଏ ହେଁ କଲକତ୍ତେ ସେ, ଉନକେ ନାମ ସେ ହମ ଏକ ସଂସ୍ଥା ଚଲାତେ ହେଁ ଔର ଉସି କି ସେବା କେ ଲିଏ ହମ ଲୋଗ ଆଏ ହେଁ। ୟହାଁ ଜିତନେ ଯାତ୍ରୀ ହେ ଉନକୋ ଚାଏ ବିସ୍କୁଟ ସୁଆଲି ହମ ଲୋଗ ଫ୍ରି ମେ ଡିଷ୍ଟ୍ରିବ୍ୟୁସନ କର ରହେ ହେଁ। ଡେଲି ହମାରେ କ୍ୟାମ୍ପ ମେ 20,000 ଆଦମୀ ଚାଏ ବି ସବକା ସେବନ କର ରହେ ହେଁ। ହମେ ବହୁତ ଖୁସି ହୋ ରହୀ ହେ କି ଉନ ଭାଇଓ କା ବଳିଦାନ ଆଜ କାମ ଆୟା, ବ୍ୟର୍ଥ ନହିଁ ଗିଆ ହେ। ଯୋ ଭି ଉସ ଦିନ ଗୋଲି ଖାଏ, ଉସ ଦିନ ଯୋ ଦୋ ଭାଇଓ କା ହମ ଲୋଗ ୟହାଁ ସବ କ୍ରିୟାକ୍ରମ କରକେ ଗଏ ଥେ, ଆଜ ହମ ଲୋଗ କୋ ଜଗହ ୟାଦ ଆ ରହୀ ହେ କି କାହାଁ ଗୋଲି ଲଗି ଥି, କିସ ହସ୍ପିଟାଲ ମେ ହମ ଉନକୋ ଲେକେ ଗଏ ଥେ, କାହାଁ ପୋଷ୍ଟମାର୍ଟମ ହୁଆ ଥା, ଆଜ ଓ ଦିଶ ହମ ଲୋଗ କୋ ଅଯୋଧ୍ୟା ମେ ଦେଖନେ ମିଲ ରହା ହେ। ତୋ ଅନ୍ତର ସେ ହୃଦୟ ମେ ସେ ଏକ ପ୍ରସନ୍ନତା ହୋ ରହୀ ହେ, ଉସ ସମୟ କା ବହାୟା ହୁଆ ଖୁନ ଆଜ ହମାରେ କାମ ଆୟା, ପୁରେ ଦେଶବାସୀଓ କେ ଲିଏ କାମ ଆୟା, ପୁରା ସନାତନ ଧର୍ମ ଉନ ଭାଇଓ କୋ ଜିନ୍ଦଗି ଭୁଲେଗା ନି। ଜୈସେ କି ପହଲେ ବହୁତ ବାର ଆପ ଅଯୋଧ୍ୟା ଆ ଚୁକେ ହେଁ,
क्या अंतर देख रहे हैं? जैसे कि भाई साहब बता रहे थे कि उस टाइम जय श्री राम कहने से लाठी पड़ता था, आज जय श्री राम कहने से जय श्री राम उल्टा पड़ रहा है, रिप्ले आ रहा है, तो कैसे देख रहे हैं डिफरेंस? आज के दिन जो राम का नहीं वो किसी काम का नहीं। आज हमारे यहाँ प्रशासन से लेके एक एक आदमी के वंश में पड़ा हुआ है राम, और हम लोग अपने बचपन से ही कलयुग से देखते आ रहे, माँ पार्वती से भी यही सीखे हैं कि जो राम का नहीं वो किसी काम का नहीं। जैसे कि डेवलपमेंट की बात की जाए, आप तो प्रत्येक साक्षी होंगे उस सब का, उस टाइम जो आए थे कितना डिफिकल्ट हो रहा था, फ्लाइट नहीं था उस टाइम, इतना ट्रेन भी नहीं चल रहा था। उस समय मैं आया था उस समय में और आज में, उस समय हम लोग 1990 में बनारस से अयोध्या पैदल आए थे। बहुत सारे राज्यों से पैदल ही गवर्नमेंट का इतना बैंड हो गया था कि रास्ता ट्रेन सब बंद कर दिए थे, रास्ते बंद थे। हम लोग खेतों के रास्ते से पगडंडी से आए थे और अयोध्या का उस समय का रूप, राज का रूप, जमीन और आसमान का, ये मोदी और योगी का युग है। अयोध्या अब राम राज्य देश में आके रहेगा, क्योंकि राम जी अपने घर आ रहे हैं तो राम राज्य आएगा और ये पूरा देश में लागू होगा। जय श्री राम। आज मो निजे के बहु गर्व करूछि, गुट्टे दुनिया रो जित्ते संस्था अछि से संस्थार मेंबरशिप होछिला, समस्त संस्था मेंबरशिप होछि, किंतु राष्ट्रीय संसद संघ आरएसएस जाके नाम कहूछि ताउ कोनो मेंबरशिप नाही। आज मो एते खुशी अछि कि गुट्टे संसद देश प्रधानमंत्री अछि, आ गुटे संसद एटी राष्ट्रपति होइला, ताउ गुटे संसद एथि योगी होइला मुख्यमंत्री, आ सेई संघ संघर्ष 500 कित्ते वर्ष मो आंदोलन चले राम मंदिर, समस्त हिंदू समाज रे मंदिर ध्वंस करला मुसलमान तलवार बोध, कोन तो कौडी एकटा हिंदू कोन मंदिर ध्वंस करले ना, से धैर्य करी करी के करी करी के करी करी 500 बजे पूर्ण होया पर से दुई बंधु मो संघ संसद आरएसएस कर्मी संघ का राष्ट्रीय संघ पूर्ण अच्छे राष्ट्र के प्रेरणा से स्वयं की इच्छा से सेवा की भावना रखने वाले, आज सेवा के माध्यम से देश के राष्ट्रपति प्रधानमंत्री मुख्यमंत्री जोगी से लेकर के हमारे के कार्यकर्ता अपने सड़कों पर उतरे हैं, आज राम में पूरा दुनिया आ गया है। इसलिए बंधुओं, राम के आह्वान पे और राम के काम में 22 तारीख को ब्रह्मांड भी एक हिलने वाला है, जैसे राम मंदिर का तांडव जैसे इन्होंने किया था, आज ये दिखने का अवसर मिला है। हमें फर्क है, हमें खुशी है कि हमारे पिताजी नौजवान थे तो देश की आजादी की लड़ाई लड़ी थी, और नौजवान हुए तो बोले बेटा देश आजाद हो गया। मेरे पिताजी मुझे आशीर्वाद देते थे कि तुम राम मंदिर के लिए आंदोलन कर रहे हो, तुम्हारी जवानी आते आते तुम्हें मंदिर मिलेगा, तो मुकम्बो खुश हुआ, एक में दो फ्री मिला, मथुरा और काशी। जय श्री राम। जय श्री राम। सही भावना से उत्कंठा अपन देखुले चेहरे कि भली जोश रही है, बयस 50 वर्ष ऊर्ध बयस उत्साह सहित आमको प्रतिक्रिया दूसरे कैमरा पर्सन आदित्य सहित अर्गस न्यूज। जदि आपन को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।